हेलो फ्रेंड्स, गुड मॉर्निंग। जय श्री कृष्ण। मु तो भल रे अछि। आशा करछ कान्हा के दर समस्त भी बहुत भल रे थिबे। आज तो बड़ सालाने मु गाधेनी किछि करिनी। मु फर्स्ट टिके मोर चा मसला बनेबार थिला, तो मु सेथि पे आगो चा मसलाटा बने देकी मु टिके ये देखे देबे अपन मन को मु केमति चा मसला करछि देखिके, तापर मु पुनी गाधे जिबे। आज तो बड़ ओसा, तापर बड़ ओसार ना मु सेटा भी ये करी। 8:30 हलानी, बापा मा तो खाइबे से मु बने भी सारे। एले मु आगे चा मसलाटा बनेबी, तापर मु जा अलग चलतु। आज देखिबा मु केमति चा मसला करूची। गोलमरीच, शुंठी, गुजराती, पान मधुरी, डालचीनी, ଏଇଟା ଆଉ ଗୋଟେ ଜିନିଷ ଭୁଲି ଯାଇଛି ମାନେ ବାପା ଆଣିବା ପାଇଁ ଭୁଲି ଯାଇଛନ୍ତି, ଲବଙ୍ଗ ବି ମୁଁ ଏଠାରେ ଟିକେ ମିଶାଏ, ତ ଲବଙ୍ଗ ଆଣିବା ପାଇଁ ବାପା ଭୁଲି ଯାଇଛନ୍ତି, ତ ମୁଁ ଆଉ ଏଠାରେ ଆଜି ଲବଙ୍ଗ ମିଶେଇବିନି। ବାସ୍ ସେମିତି ଯୋଉ ୟାକୁ ମୁଁ ମସଲା ବନେଇଦେବି। ଗ୍ୟାସରେ କଡ଼େଇ ବସେଇ ମୁଁ ତାକୁ, ତାପରେ ଟିକେ ହାଲକା ଭାଜି ଦେଇ ଏମିତି 2 ମିନିଟ୍ ପର୍ଯ୍ୟନ୍ତ ଟିକେ ଭାଜି ଦେଇକି, ତାପରେ ତାକୁ ନେଇକି ମୁଁ ଗ୍ରାଇଣ୍ଡିଙ୍ଗ କରିଦେବି, ତ ହେଇଯିବ। ଟିକେ ରଖିଦେଇକିନା ତାପରେ ଗ୍ରାଇଣ୍ଡିଙ୍ଗ କରିଦେବେ, ତ ଏଇଠି ଗ୍ରାଇଣ୍ଡିଙ୍ଗ କରିକି ବି ମୁଁ ନେଇ ଆସିଲି। ହେଇଗଲା ମୋର ଚା ମସଲା ପୁରା ରେଡ଼ି। ମୁଁ ହେଲେ ଗାଧେଇ ପାଧେଇକି ରେଡ଼ି ହେଇକି ଆସିଲିଣି। ମୁଁ ହେଲେ ପୂଜା କରିକି, ତାପରେ ମୁଁ ପୁଣି ଯେଉଁ ବଡ଼ ଓଷା ପାଇଁ ଯେଉଁଟା ବନାନ୍ତି, ମୁଁ ତ ବେଶୀ କରିବିନି କିଛି, ଏମିତି ମନ୍ଦିରରୁ ଆସିବ, ମନ୍ଦିରକୁ ଦେଇଦେଇଛି କରିବା ପାଇଁ। ଖାଲି ମୁଁ ଜଷ୍ଟ ଏମିତି ଟିକେ କ'ଣ ହୁଏ କେମିତି କରେ ସେଇଟା ଟିକେ ବତେଇଦେବି। ଏଇଟା ଗୋଟେ ବାଉଲରେ ଏତିକି, ମୁଁ ଗୋଟେ ବାଉଲରେ ଚାଉଳ ଯେତିକି ସେଟାକୁ ବତୁରେଇ ଦେଲି 4 ଘଣ୍ଟା। ତାପରେ ସେଠୁ ପୁରା ରେଡ଼ି କରିଦେଲିଣି ସବୁ, ଯେମିତି ନଡ଼ିଆ ବାଦାମ ସବୁ କାଟି କୁଟିକି ସବୁ ରେଡ଼ି କରିଦେଇଛି। ମୁଁ ହେଲେ ଭୋଗ ବନେଇବି, ତ ଚାଲନ୍ତୁ ଦେଖିବା। ଗ୍ୟାସରେ ଏଟା ଗୋଟେ ଇଏର ଯେଉଁ ଡେକ୍ଚି ବସେଇଦେଲି, ଡେକ୍ଚିରେ ସେଠୁ ଘିଅ ପକେଇ, ଏଇଟା ଚାଉଳକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ତାପରେ ମୁଁ ଡେକ୍ଚିରେ ଘିଅ ପକେଇ ଦେଇଛି। ଘିଅ ଦେଲା ପରେ ମୁଁ ସେଠାରେ ଟିକେ ଜିରା ଫୁଟେଇ ଦେବି। ଜିରା ଫୁଟେଇଲା ପରେ ତାପରେ ସେ ଚାଉଳକୁ ପାଣିରେ ଯେଉଁ ସେଠାରେ ଢାଳି ଦିଆଯାଏ, ଏମିତି ତ ଢଳାଯାଏ। ଇଏର ମୁଁ ଚାଉଳକୁ ଢାଳିଦେଲି ପାଣି, ପ୍ରାୟ ସେତିକି ଇଏରେ 2 ଲିଟର ପାଣି ପୁରା ମୁଁ ଦେଇଛି ସେ ଚାଉଳ ଇଏରେ। 2 ଲିଟର ପାଣି ଦେଲେ ଠିକ, ଆଉ ଟିକେ ଅଧିକା ଦେଲେ ବି ଚଳିବ, ମୁଁ ସେତିକି ଦେଇଛି, ବେଶୀ ଇଏ ନାହିଁ ତ, ଅତି ପାଣି ହେଇଯିବ ସେଥିପାଇଁ ମୁଁ ସେତିକି ଦେଇଛି। ସେଠାରେ ତେଜପତ୍ର କେତେଟା ପକେଇଦେଲି, ତେଜପତ୍ର ପକେଇଲା ପରେ ତାକୁ ଟିକେ ଲଗାତାର ଘାଣ୍ଟିବେ, ନହେଲେ ତଳୁ ଲାଗିଯିବ, ତେଣୁ ମୁଁ ଘାଣ୍ଟୁଛି ବସିକି ସେଇଟା। ତାପରେ ସେଇଟାରେ ପୁଣି ମୁଁ ଇଏ ପକେଇବି, ଏ ଯେଉଁ ନଡ଼ିଆ, ଗୋଟେ ନଡ଼ିଆ ଫାଳେ ମୁଁ କାଟିଦେଇଥିଲି ଆଉ ଫାଳେ କୋରି ଦେଇଥିଲି, ତ ସେ ନଡ଼ିଆ ଗୁଡ଼ା ମୁଁ ପକେଇଦେଲି ଗୋଟେ ବାଉଲ। ସେଠାରେ ପୁରା ବାଦାମ ମଞ୍ଜି ମୁଁ ପକେଇଦେଲି, ସେଟା ଫୁଟିଲା ପରେ ସେ ଗୋଟେ ବାଉଲ ବି ଟିକେ ଲୁଣ ପକେଇଦେଲି, ମାନେ ଟେଷ୍ଟ ଟିକେ ମିଠା ଇଏରେ ଲୁଣ ଟିକେ ନଦେଲେ ଭଲ ଲାଗିବନି, ତ ମୁଁ ସେ ଲୁଣ ଟିକେ ଦେଇଦେଲି। ତାପରେ ମୁଁ ସେଠାରେ ଏ ଯେଉଁ ଅମୁଲକୁ ପୁରା ଅଧାଗିନା ଅମୁଲକୁ ଟିକେ ପାଣିରେ ଘାଣ୍ଟିକି ଟିକେ ବହଳିଆ ବହଳିଆ ଇଏରେ କରିକି ତାକୁ ମୁଁ ଘାଣ୍ଟିକି ଦେଇଦେଉଛି କେତେଟା ଅମୁଲ। କ୍ଷୀର ଆଜି ଆମର ଆସିନଥିଲା ତ ଟିକେ ବେଶୀ, ସେଥିପାଇଁ ମୁଁ ଅମୁଲ ହିଁ ଦେଇଦେଲି। ଗୋଟେ ବାଉଲ ଚିନି ବି ପକେଇଦେଲି ସେଠାରେ, ତ ଠିକ୍ ମିଠା ଇଏରେ ଆସିଛି, ଠିକ୍ ମିଠା ହେଇଥିଲା ବି ସେଟା ମୋର ଫୁଟିକି। ସେଠାରେ ଗୁଜୁରାତି ଟିକେ ପକେଇଦେଇଛି, ଗୁଜୁରାତି ଗୁଣ୍ଡ କରିକି, ତ ସେଇଟା ବନିଗଲା ମୋର ବଡ଼ ଓଷା ଯେଉଁ ସେଟାକୁ, ସେ ଯେଉଁ ଖିରି ତ କହନ୍ତି ତାକୁ, ଆଉ କ'ଣ କୁହନ୍ତି ମୁଁ ବି ଜାଣିନି ସେତେ, କିନ୍ତୁ ଏମିତି ବଡ଼ ଓଷା ଖିରି ହିଁ ମୁଁ କହେ। ଆଉ ଆମର ଦେଉଳଝରିରୁ ଆସିବ ବୋଲି କହୁଥିଲି, ସେ ଦେଉଳଝରିରୁ ଏ ଭୋଗ ଖେଚେଡ଼ି ଭୋଗ କରିକି ଆଣିଥିଲେ। ତ ଫ୍ରେଣ୍ଡସ୍, ମୋର ଆଜିର ଭିଡ଼ିଓଟା ଯଦି ଭଲ ଲାଗିଲା ତାହେଲେ ମୋତେ ଲାଇକ୍ କମେଣ୍ଟ ସେୟାର କରିବେ,
सब्सक्राइब मध्य करदे। सब्सक्राइब कलापर गोटे बेल आइकन आसे, से बेल आइकन को दबे देले मो वीडियो फर्स्ट नोटिफिकेशन आपन को मिल जिवो। तो आज पई रहुची, पुणी देखा हबो नेक्स्ट वीडियो रे। जय श्री कृष्णा।